ସ୍ୱାମୀଙ୍କ ଫେଭରାଇଟ୍ ମଇଦା ପିଠା। କିଛି ନାହିଁ, କିଛି ଆଳୁ ସିଝେଇ ଦେବେ। ଆଳୁଟା ଭଲ ସିଝିଗଲା ପରେ ତାକୁ ଚୋପା ଛଡ଼େଇ ଗୋଟେ ବାଉଲରେ ତାକୁ ରଖିଦେବେ। କିଛି ପିଆଜ କାଟିଦେବେ ଆଉ ମୁଁ କିଛି ଶୁଖିଲା ଲଙ୍କା ନେଇ ଭାଜି ଦେଇଛି, ଛେଚି ଦେଇଛି। ଦେଖନ୍ତୁ, ମୁଁ ଆଳୁ ବି ଭଲ ସିଝେଇ ଦେଇ ଥୋଇଛି ଏମିତି ଚକୁଟିକି। ଧନିଆ ପତ୍ର, କିଛି ମଇଦା, ହଳଦୀ, ଲୁଣ। ତାକୁ ଫାଷ୍ଟ ଗୋଟେ ଜାଗାରେ ବାଗେଇ ରଖିଦେବେ। ତାପରେ କ'ଣ କରିବେ ନା, କିଛି ସେ ଆଳୁ ସିଝା ଭିତରେ ପିଆଜ ପକାଇବେ। ଯେତିକି ପରିମାଣ ଆପଣଙ୍କ ପିଠା କରିବାର ଥିବ, ସେତିକି ଆଳୁ, ସେତିକି ପିଆଜ ବି କାଟିବେ ପରିମାଣ ଅନୁସାରେ। କାଟି ସାରିଲା ପରେ କିଛି ଧନିଆ ପତ୍ର ଯେଉଁ କଟା ହେଇଥିଲା, ସେ ଧନିଆ ପତ୍ର ରଖିଦେବେ। ଧନିଆ ପତ୍ର ପକାଇ ସାରିଲା ପରେ ସେ ଲଙ୍କା, ଲୁଣ, ହଳଦୀ ଯାହା ବି ଆପଣ ରଖିଛି ପକାଇବା ପାଇଁ, ସବୁ ପକାଇଦେବେ। ତାପରେ ପକାଇବେ ମଇଦା। ମଇଦା ପକାଇ ସାରିଲା ପରେ ଫାଷ୍ଟ ଅଳ୍ପ ମଇଦା ପକାଇବେ। ପକାଇଲା ପରେ ତାକୁ ଗୋଳେଇ ଦେବେ। ଗୋଳିଲା ପରେ ଯେତିକି ପାଣି ଆବଶ୍ୟକ ପଡ଼ିବ, ପାଣି ଦେବେ। ଯଦି ମଇଦାର ପୁଣି ଆବଶ୍ୟକ ପଡ଼ିବ, ତାହେଲେ ମଇଦା ପକାଇବେ। ନାଇଁ ତ ଟିକେ ପାଣିଆ ପାଣିଆ କଲେ ପିଠାଟା ଭଲସେ ଭଲ ହେବ, ପତଳା ପତଳା ହେବ, ଭଲ ହେବ। ଦେଖନ୍ତୁ, ମୁଁ ପୁରା ବାଟର ବନେଇ ଦେଇଛି, ୟମି ବାଟର। ଗୋଟେ ଗୋଟେ ଚାମଚ ଭଲ ପକାଇଦେବେ। ଟିକେ ଟିକେ ତେଲ ଦେଇକି ସିମ୍ରେ କରିବେ, ତାକି ସିମ୍ରେ କଲେ ପିଠାଟା ବଢ଼ିଆ କ୍ରିସ୍ପି ହେଇକି ବାହାରିବ। ଦେଖନ୍ତୁ, ଓଲଟେଇ ଦେଲି ମୁଁ। ତାପରେ କିଛି ନାହିଁ, ଜଷ୍ଟ ଟମାଟୋ ସସ୍ ପକାଇକି ଖାଇବେ।